ଆମେରିକାରେ ଗନ୍ କଲଚରକୁ ନେଇ ବିରୋଧ ପ୍ରଦର୍ଶନ, ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। 24 ମେ'ରେ ଘଟିଥିବା ଟେକ୍ସାସ୍ ସ୍କୁଲ ଫାୟାରିଂ ଦୁର୍ଘଟଣା ପରେ ଆତଙ୍କିତ ଲୋକେ। ସହରରେ 19 ପିଲାଙ୍କ ଜୀବନ ଯିବା ପରେ ନିଜ ପିଲାଙ୍କ ସୁରକ୍ଷା ନେଇ ବଢ଼ୁଛି ଭୟ। ୱାଶିଂଟନ୍ ସମେତ 450 ସହରର ଲୋକେ ଏକତ୍ର ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ ଆମେରିକାର ଗନ୍ କଲଚର। ଆମେରିକାର ଗନ୍ କଣ୍ଟ୍ରୋଲ ଆକ୍ଟ ନିୟମ କହୁଛି ଯେ ବନ୍ଧୁକ ବା ଅନ୍ୟ ଛୋଟ ହତିଆର କିଣିବା ପାଇଁ ନ୍ୟୁନତମ ବୟସ ସୀମା 18 ହେବା ଆବଶ୍ୟକ। ହେଡ୍ଗନ୍ ଭଳି ଅନ୍ୟ ବଳିଷ୍ଠ ହତିଆର କିଣିବାକୁ ବୟସ ସୀମା 21ରୁ ଆରମ୍ଭ। ଜେଲ୍ ଭୋଗିଥିବା ବା ମାନସିକ ରୋଗୀ ଏହାକୁ କିଣିପାରିବେ ନାହିଁ। ଏହି ନିୟମ ସବୁକୁ ବିରୋଧ କରୁଛନ୍ତି ଆମେରିକାର ନାଗରିକ। 230 ବର୍ଷ ପରେ ବି ଗନ୍ କଲଚରରେ କାହିଁକି ସୁଧାର ଆସୁନାହିଁ ବୋଲି ପ୍ରଶ୍ନ କରୁଛନ୍ତି ଦେଶବାସୀ। ଏବେ ସରକାର ଆଉ ହାତ ଉପରେ ହାତ ରଖି ବସିପାରିବେ ନାହିଁ ବୋଲି ସେମାନେ ରୋକଠୋକ୍ କହିଛନ୍ତି। ଦେଶର ପୂର୍ବତନ ଅନେକ ରାଷ୍ଟ୍ରପତି ଓ ପ୍ରତି ରାଜ୍ୟର ଗଭର୍ଣ୍ଣର ଏଥିପାଇଁ ଆନ୍ତରିକତା ଦେଖାଇବା ଉଚିତ ବୋଲି ସେମାନେ ସ୍ୱର ଉଠାଇଛନ୍ତି। ଗନ୍ ଲବି ଓ ବନ୍ଧୁକ ତିଆରି କରୁଥିବା କମ୍ପାନୀ ଏଭଳି ଘଟଣା ପାଇଁ ଅନେକାଂଶରେ ଦାୟୀ ବୋଲି କୁହନ୍ତି ଦେଶବାସୀ। 2019ର ରିପୋର୍ଟ କହୁଛି ଆମେରିକାରେ 63,000 ଲାଇସେନ୍ସ ବନ୍ଧୁକ ଡିଲର ଥିଲେ, ଯେଉଁମାନେ ସେହି ବର୍ଷ ନାଗରିକଙ୍କୁ 83,000 କୋଟିର ବନ୍ଧୁକ ବିକ୍ରି କରିଛନ୍ତି। ବନ୍ଧୁକ ପରିବା ଭଳି ବଜାରରେ ମହଜୁଦ ରହିବାର କୁପରିଣାମ ପୁରା ବିଶ୍ୱ ଦେଖୁଛି। 1791ରେ ସ୍ଥିତି ଭିନ୍ନ ଥିଲା, ପରିବାରର ସୁରକ୍ଷା ପାଇଁ ବନ୍ଧୁକ ରଖୁଥିଲେ ଲୋକେ। ସେ ଅଧିକାର ସେତେବେଳେ ଆବଶ୍ୟକ ଥିଲା, କିନ୍ତୁ ଏବେ ଏହାର ଆବଶ୍ୟକତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିରୋଧ ପ୍ରଦର୍ଶନକାରୀ। 2018, 2021 ଓ 2022 ଘଟଣା ପରେ ବି ସରକାର ନିୟମରେ ସଂଶୋଧନ ନ କରିବା ବିଡ଼ମ୍ବନାର କଥା ଓ ଲଜ୍ଜାଜନକ ମଧ୍ୟ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।